ଦେଶରେ ଖାଲି ଶୁଣା କିଡ଼ା ହୁଏ, ଘରେ କେବଳ ଲକର୍ରେ ରଖାଯାଏ, ଗଦା ଗଦା ପଇସା ସେଥିରେ ଷ୍ଟକ୍ କରିକି ନଷ୍ଟ କରାଯାଏ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା ନେତ୍ରୋଣୀ, ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସକାଳୁ ସକାଳୁ ତମ ପାଇଁ ଡୋମିନସ୍ କୁପନ୍ କରିଦେଇଛି ଘରେ। ଡୋମିନସ୍? ୟେସ୍। କ'ଣ କରିଛ? ଭେଜ୍ ଟାକୋସ୍। ଭେଜ୍ ଟାକୋସ୍? ଗୋଟେ ଥର ଆମେ ଖାଇନଥିଲେ ଡୋମିନସ୍ରୁ ମଗେଇ କେମିତି ଫ୍ଲିପ୍ ହେଇକି ଟାକୋସ୍ ତ। ତ ମୁଁ ଟ୍ରାଏ କରିଛି, ବଟ୍ ଏଇଟା ବହୁତ ଟେଷ୍ଟି ବନିଛି। ମୁଁ ଅଲରେଡ଼ି ଖାଇଦେଇଛି ଗୋଟେ ସ୍ଲାଇସ୍। ଆଜ୍ଞା, ମୁଁ ତ ଖାଇସାରେ ମୁଁ କହିନି, ତୁମେ ଖାଇକି କୁହ। ଏବେ ମୁଁ ବହୁତ ସିଲେକ୍ଟ ହେଇଗଲା, ତ ମୁଁ ଯେଉଁଟା କହିବି ବଢ଼ିଆ ବଢ଼ିଆ। ମନଟା ତୋ ପାଖରେ ଆସ୍ତେ ଆସ୍ତେ ଅଟକି ଗଲା। କିଛି କହିବାକୁ ଚାହୁଁଛୁ ନା ପାଠରେ ବସେଇଦେବି? ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ମାନେ ତୋ ଟେଷ୍ଟି, ତା ସହିତ ତମ ହାତରୁ ଖାଇଲେ ତ ଆହୁରି ଆହୁରି ଟେଷ୍ଟି ଲାଗୁଛି। ଭାଗ୍ୟ କରୁଛ ପ୍ରଭୁ ତମେ। କ'ଣ ଯେ ମୁଁ ଟିକେ କହିଦିଏ ତୁମକୁ, ମୋ ହାତ ଟିକେ ଖାଅ। ପ୍ରେମ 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 ବହୁତ ଟେଷ୍ଟି ହେଇଛି, ବହୁତ ବଢ଼ିଆ ହେଇଛି। ଆଉ କିଏ ଖାଇବ? ଯିଏ ଖାଇବ ତାକୁ କ'ଣ ହବ? ଯିଏ ଖାଇବ ତାକୁ ପ୍ରେମ ହେଇଯିବ। କିଏ ଚାହୁଁଛ ପ୍ରେମ ହଉ ବୋଲି? ମନଟା ମାନେ ୱେଟ୍ କରିବାକୁ ପଡ଼ିବ, ହାଣ୍ଡିଶାଳରେ ଜଷ୍ଟ ଦୁଇ ଦିନରେ ଭିଡ଼ିଓଟା ଅପଲୋଡ଼ ହେଇଯିବ। ମସ୍ତ ହେଇଛି, ବଢ଼ିଆ ହେଇଛି। କ'ଣ ଗୀତଟା? ମନଟା ଧୀରେ ଧୀରେ ଆସ୍ତେ ଆସ୍ତେ କେଉଁଠି ଆସିକି ବ୍ରେକ୍ ଲାଗିଲା, ଅଟକି ଗଲା। କିଏ କହୁଥିଲେ? ବିଜୟଲକ୍ଷ୍ମୀ ନା? ବିଜୟଲକ୍ଷ୍ମୀ କହୁଥିଲେ ନା? ତାଙ୍କ ଦିଅର ଥିଲେ ହଲିଡେ ରିସୋର୍ଟରେ। ହଁ, ବିଜୟଲକ୍ଷ୍ମୀ, ଏକ୍ଚୁଆଲି ତମ ଦିଅର ଯାହା ଷ୍ଟୋରି କହୁଥିଲେ, ମୁଁ ଯାହା ମେସେଜରେ ପଢ଼ିଲି କି ବାହାଘର ଭଲ ହେଇଥିଲା, ଏକ୍ଚୁଆଲି ସେମାନଙ୍କ ପାଇଁ ହିଁ ସେ ବାହାଘରଟା ସେତେ ଆଟ୍ରାକ୍ଟିଭ ହେଇପାରିଲା। କରେକ୍ଟ ନା? ସେମାନଙ୍କର ଆରେଞ୍ଜମେଣ୍ଟ, ସେମାନଙ୍କର ଏତେ ସପୋର୍ଟ, ସେଥିପାଇଁ ଆକ୍ଚୁଆଲି ବହୁତ ଭଲ ହେଇଥିଲା। ମୋତେ ଖୁସି ଲାଗିଲା, ଯାଅ ଆମକୁ ମନେ ରଖିଛନ୍ତି। ଆକ୍ଚୁଆଲି ଆମେ ହଲିଡେ ରିସୋର୍ଟରେ ମାନେ ମ୍ୟାରେଜ୍ ପରେ ଦୁଇ ଦିନ ସେଠି ଥିଲୁ। ସେଠି ଗୋଟେ ମାନେ ପ୍ରାଇମ୍ କଟେଜ୍, ଗୋଟେ ମାନେ ବିଚ୍ ସାଇଡ୍ କଟେଜ୍ ଥିଲା, ସେଇଟା ଆମେ ବୁକ୍ କରିଥିଲୁ। ମସ୍ତ ଏନ୍ଜୟ କରୁ, ପ୍ରେମ ପ୍ରେମ ପ୍ରେମ। ଆଉ ସମସ୍ତଙ୍କୁ କହିଲେ ସଜାଇବୁ ସେ କଟେଜ୍ ପୁରା ମସ୍ତ ହନିମୁନ୍ ସୁଟ୍ ଭଳିଆ ପୁରା ସଜା ହେଇଥିଲା। ଏସବୁ ଭାଇମାନେ ସବୁ ସଜାଇଥିଲେ। ଆଉ ଯେତେବେଳେ ମୁଁ ସେ ଭିଡ଼ିଓଟା ଅଛି, ଯେତେବେଳେ ଆମେ ଇଏ କ'ଣ କଲେ, ମୋତେ ସେଇଟା ସରପ୍ରାଇଜ୍ ଦେଇଥିଲେ ହେଲା। ମୁଁ ପଳାଇଥିଲି, ଆମର ଆମେ ବିଚ୍ ପଳାଇଥିଲୁ ନା, ସେମାନେ ଆସିଲାକୁ ମୁଁ ଆଗକୁ କ'ଣ କଲି, ବାହାନାରେ ବିଚ୍ ବୁଲେଇ ନେଲି ହେଲା। ବିଚ୍ ବୁଲେଇ ନେଲି ଆମେ, ବିଚ୍ ବୁଲିବେଳେ ଆସିଲାବେଳକୁ କଟେଜ୍ ଭିତର ଡେକୋରେସନ୍ ମାନେ ଏତେ ସୁନ୍ଦର କରିଦେଇଛନ୍ତି, ମାନେ ବହୁତ ବଢ଼ିଆ ଥିଲା। ଭାବ ସେ ଭିତରେ ଗୋଟେ ମାନେ ସେ କଟେଜ୍ ଭିତରେ ଗୋଟେ ବହୁତ ବଡ଼ ମାନେ କ'ଣ କହିଲ, ପଦ୍ମ ଫୁଲ ଭଳିଆ ଗୋଟେ ପଣ୍ଡ ଥିଲା, ମାନେ ବାଥଟବ୍ ବହୁତ ବଡ଼ଟା, ମାନେ କେତେ ମସ୍ତ କଟେଜ୍ ଥିଲା। ମାନେ ଯେଉଁମାନେ ନ୍ୟୁଲି ମ୍ୟାରିଡ୍ ୱାନ୍ ସେଟ୍କୁ ଯିବା କଥା ନିଜର ଟାଇମ୍ ସ୍ପେଣ୍ଡ କରିବା ପାଇଁ, ମି ଟାଇମ୍ ପାଇଁ, ମି ଟାଇମ୍ ପାଇଁ ଗୋଟେ ଥର ଯାଉ ହଲିଡେ ରିଜର୍ଟରେ ରୁହ। ହେଲେ ଶୁଣ କ'ଣ ହେଲା, ତାପରେ ମୁଁ ଏଥରକୁ ଇଏ ଆମେ ଆସିଲୁ, ଏଥରକୁ ରାତି 8:30 ଏଥରକୁ ଆସିଲୁ, ଡୋର୍ ଖୋଲିଲାବେଳକୁ ଜାଣିଛୁ ପୁରା ଫୁଲ ପଡ଼ିଛି ହେଲା। ମୁଁ ଚାଲୁଛି ସେ ଫୁଲ ଉପରେ, ତାପରେ ନା ଗୋଟେ ଡାଇନିଂ ଏରିଆ ଥାଏ, ସେ ଡାଇନିଂ ଏରିଆକୁ ପୁରା ବଢ଼ିଆ ସେ ମାନେ ଆମେ ଯାହା ସବୁ ଖାଇବା ଅର୍ଡ଼ର କରିଥିଲୁ ସେଇଟାକୁ ପୁରା ଆରେଞ୍ଜ କରିକି ଡେକୋରେଟ୍ କରିକି ତା ସହିତ ସର୍ଭ କରିବା ପାଇଁ ଦୁଇଜଣ ଆହୁରି ଛିଡ଼ା ହେଇଥିଲେ ହେଲା। ତାପରେ ମାନେ ସେ ସବୁ ରେକର୍ଡିଂ ହେଇନି ନା? ରେକର୍ଡିଂ ହେଇଛି, ସବୁ ଫଟୋ ଯାକ ଅଛି ଆଚ୍ଛା ହେଲା। ଆଉ ସେ ଯୋଉ ଏଣ୍ଟ୍ରିର ଭିଡ଼ିଓ ବି ଅଛି, ମନେ ନାହିଁ କି ଆମେ ଭିଡ଼ିଓଟା ସେୟାର କରିଥିଲୁ? ତ ବିଲିଭ୍ କରିନି ମାନେ ସେ ଯାହା ହେଇଥିଲା, ମୁଁ ଲାଜ ଲାଜ ହେଇଗଲି ଦେଖିକି। ମୁଁ କହିଲି ମା, ଏମାନଙ୍କୁ ସମସ୍ତଙ୍କୁ କହିଦେଇଛ ସଜାଇବାକୁ ବେଡ଼୍ଟା, ମସ୍ତ ସଜାଇଲା, ବଢ଼ିଆ ବଢ଼ିଆ ସଜାଇଲା, ଘର ଫୁଲ ଫୁଲ ଗୋଲାପ ଫୁଲରେ ସଜାଇଲା, ଖାଲି ଗୋଲାପ ଫୁଲ।
ମନଟା ଧୀରେ ଧୀରେ ଆସ୍ତେ ମନ ବୋଲେ ଲାଗୁଛି କି କାସ ଆଉ ଟିକେ ସେଇ ଦୁଇ ଦିନଟା ପଳେଇ ଯାଆନ୍ତାନି ପଛକୁ ଯିବା ଯାଇକି ଓଡ଼ିଶା ଗଲେ ହଲିଡେ ରିସେପ୍ଟଟା ଯାଇକି ଆଉ ଆକ୍ଚୁଆଲି ହଁ ତ ଆମେ ନାଇଁ କି ମାନେ ସବୁବେଳେ ଭାବିଛୁ କି ଆନିଭର୍ସରୀରେ ଆମେ ସେଇଠିକୁ ଯିବୁ ଆମେ ମାନେ ହଲିଡେ ରିସର୍ଟର ସେଇ କଟେଜକୁ ଯିବୁ ବୋଲି ଆମେ ସବୁବେଳେ ପ୍ଲାନ୍ କରୁ ବଟ୍ କେବେ ବି ହେଇପାରେନି ଆଇଥିରେ ଦେଖୁଛୁ ତ 2 ବର୍ଷ ଲକ୍ଡାଉନ୍ ପଳେଇଲାଣି ହେଲା ତାପର ବର୍ଷ ଇଏ ବୋଧେ ୟୁଏସ୍ରେ ୟୁଏସ୍ ପଳେଇଥିଲେ ଆଉ ଗୋଟେ ବର୍ଷ କ'ଣ ଏମିତି ହେଇକି ଆମେ ଯାଇ ହିଁ ପାରୁନୁ କେବେ ବି ମାନେ ବାହାଘରକୁ ବାହାଘର ସରିଲା ପରେ ଆମେ ପୁରୀ ହିଁ ଯାଇନୁ ବାହାଘର ସରିଲା ପରେ ଠାକୁରଙ୍କ ଦର୍ଶନ ସେଇଆ କିନ୍ତୁ ଠାକୁର ଏବେ କେବେ ଡାକରା କରିବେ ଆମେ ଜାଣିନୁ କିନ୍ତୁ ଆମେ ଯାଇନୁ ଆହୁରି ପୁରୀ ନାଇଁ କି ଏବେ ପୁରୀରେ ଏତେ ଚେଞ୍ଜେସ୍ ଆସିଗଲାଣି ଆମେ କିଛି ବି ଓଡ଼ିଆ ଗଲେ ଏଥର ପୁରୀରେ ରହିବ କେତେଦିନ ହଁ ସବୁ ବୁଲିବୁ ପୁରୀ ବୁଲିବୁ କଟକ ବୁଲିବୁ ଭୁବନେଶ୍ୱର ବୁଲିବୁ ଯେତିକି ଆମର ପୁରୁଣା ପୁରୁଣା ଜାଗା ସବୁ ବୁଲିବୁ ଆରେ ଆଉ ଗୋଟେ କଥା ହେଲା ଯେତେବେଳେ ମୁଁ ଓଡ଼ିଶା ଯିବି ଏବେ 2-3 ମାସରେ ଯାଇପାରେ ଜଣା ନାହିଁ ଭଗବାନଙ୍କ ଦୟାରେ କରୋନା ଯଦି ଯାଇଥିବ ତେଣୁ ମୁଁ ଯିବି ହେଲା ଗଲେ ଆମେ ଗୋଟେ ମାନେ କ'ଣ କହିଲେ ମିଟିଂ ପଏଣ୍ଟ ଗୋଟେ ଡିସାଇଡ଼ କରିବା ହେଲା ଯିଏ ସବୁ ପାଖରେ ଆପଣମାନେ ସବୁ ମିଟ୍ କରିବାକୁ ଚାହୁଁଛନ୍ତି ସେଇ ଜାଗାରେ ଆମେ ଗ୍ୟାଦରିଂ କରିବା ମିଟ୍ଅପ୍ ଭୁବନେଶ୍ୱରରେ ମିଟ୍ଅପ୍ କରୁନୁ ହଁ ଭୁବନେଶ୍ୱରରେ ହିଁ ମିଟ୍ଅପ୍ କଥା କହୁଛି ନା ଆସ ମିଟ୍ଅପ୍ କରିବା କରିବା କିନ୍ତୁ ଏଇଆ କି ବହୁତ ଜଣ ଦୂରରେ ଦୂରରେ ଅଛନ୍ତି ଦେଖିବା କ'ଣ ଯଦି ହେଇପାରୁଛି ହେଲା ଯୋଉ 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 ଜାଗାକୁ ଆମେ ଯିବା ସେଇ ସବୁ ଜାଗାରେ ଗୋଟେ ମିଟ୍ଅପ୍ କରି ଯିବା ମନଟା ଭାଇ ଯେବେ ଯେଉଁଦିନ ମିଟ୍ଅପ୍ କରିବେ ହେଲା ସେଦିନ ଯେଉଁ ମୁଁ ଟେଷ୍ଟି ଟେଷ୍ଟି ଖାଇବା ସବୁ ହାଣ୍ଡି ଶାଳରେ ଦେଖାଉଛି କିଛି ନା କିଛି ପ୍ରିପେୟାର କରିକି ମୋ ପାଇଁ ନେଇକି ଆସିବେ ହଁ କି ନାହିଁ ଲୋକଙ୍କୁ କାହିଁକି ଏତେ ଟାସ୍କ ଦଉଛ ଟାସ୍କ କ'ଣ ଖୁସି ସେଇଟା ଆଗ ହଉଛି କି ନାହିଁ ଦେଖ ହଁ ବବଲୁ ତମେ ହିଁ ଇଚ୍ଛା କେବେ ପୂରଣ କରିପାରୁନୁ କରିବା କରିବା ଚେଷ୍ଟା କରିବା ମୁଁ କେବେଠୁ କହୁଛୁ ଘରକୁ ଯିବି 2 ବର୍ଷ ହେଇଗଲାଣି ଘର ଲୋକ ସହ ଦେଖା କରିନି ହେଇପାରୁନି ଭାତ ଡାଲି କରିସାରିଲିଣି ଖାଲି ଟିକେ ବେସର ଭଜା ହବ ଆଉ ମୋତେ 3-4 ଦିନ ହେଲାଣି ବିଲକୁଲ ରୋଷେଇ କରିବାକୁ ଇଚ୍ଛା ହଉନି ଖାଲି ଜବରଦସ୍ତି ରୋଷେଇ କରୁଛି ସିରିୟସଲି କହୁଛି ଖାଲି ଆମେ 2 ଜଣ ବୁଢା ବୁଢ଼ୀ ଅଛୁ ବୋଲି ଜବରଦସ୍ତି ରୋଷେଇ କରୁଛୁ ମୋତେ ନହେଲେ ବିଲକୁଲ ଇଚ୍ଛା ହଉନି ରୋଷେଇବାସ କରିବା ପାଇଁ ଟାଇମିଂରେ ଯେଉଁ ମୁଡ୍ ସୁଇଙ୍ଗ ହୁଏ ନା ମୋର ସେଇଟା ଚାଲିଛି ଫ୍ରଷ୍ଟ୍ରେଟେଡ୍ ଲାଗୁଛି ଇରିଟେଡ୍ ଲାଗୁଛି ସବୁ କାମରେ ଚିଚିଡ଼ା ଲାଗୁଛି ମୋତେ ହଉ ତ ଆଜି ମୁଁ ବନେଇବି ଆମର କ'ଣ କହିଲେ ପୋଟଳ ବେସର ଆକ୍ଚୁଆଲି ଏବେ ଆମେ ଏତେ ପୋଟଳ ଖାଉଛୁ କାହିଁକି କହିଲେ ଆଉ କିଛି ଦିନ ଗଲା ପରେ ପୋଟଳ ଆଉ ମିଳିବନି ତ ଆମ ଘରେ ଆଉ ମୋ ବରକୁ ଆଉ ମୋତେ ଖାଲି ପୋଟଳ ହିଁ ଭଲ ଲାଗୁଛି ପୋଟଳ କୁନ୍ଦୁରୀ ଛତୁ ଆଉ କ'ଣ ଏମିତି ଆଉ ସବୁ ତ ବର୍ତ୍ତମାନ ଦେଖନ୍ତୁ ମୁଁ ଏଇଠି ଆମର ପାଣି ଗରମ କରିଦେଉଛି ଆଉ ଏଇଥିରେ ଆମର ପକାଇଦେବି ବେସର ମସଲା ଆମର ଟିକେ କ'ଣ କହିଲେ ଜିରା ଆଉ ସୋରିଷ ଅଦା ସରି ଜିରା ସୋରିଷ ରସୁଣ ଆଉ କ'ଣ ପଡ଼ିଛି ଏସବୁ ପଡ଼ିକି ଆମର ବେସର ମସଲା ଅଲରେଡ଼ି ରେଡ଼ି କରିଦେଇଛି ମୁଁ ହଳଦି ଗୁଣ୍ଡ ଆଉ ଏଥିରେ ପଡ଼ିବ ଦେଖନ୍ତୁ ଆମର ଆଳୁ ଆଉ ପୋଟଳ ସବୁ ଲମ୍ବା ଲମ୍ବା କରିକି ମୋଟା ମୋଟା କରିକି କାଟିଦେଇଛି ସ୍ୱାଦ ଅନୁସାରେ ଲୁଣ ପକାଇଦେବା ତ ଏଇଟା ହେଉଛି ଏବେ ବଢ଼ିଆ ସେ ଆମକୁ ଫୁଟେଇବାର ଅଛି ଯେମିତିକି ଆମର ପୋଟଳ ଆଳୁ ସିଝିଯିବ ଆଉ ଆମର ବେସର ମସଲା ବି ସିଝିଯିବ ଦେଖୁନ ପୁରା ଫୁଲିଗଲା ଫୁଟି ଫୁଟିକି ଧୀରେ ଧୀରେ ମରିଯିବ ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିବେନି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ ନହେଲେ ଆପଣଙ୍କର ପୋଟଳ ଆଉ ଆଳୁ ପୁରା ସିଝିଯିବ ଦେଖିଲା ବେଳକୁ ମସଲାର ପାଣି ମରୁନଥିବ ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ କୁକ୍ କରିବା ତ ଏଇଠି ଆମର ଆଳୁ ମସଲା ଆଉ ଆମର ପୋଟଳ ଭଲସେ ସିଝିଗଲା ତ ବର୍ତ୍ତମାନ ମୁଁ କ'ଣ କରୁଛି ଗ୍ୟାସ୍ଟାକୁ ବନ୍ଦ କରିଦେଉଛି ଇଏ ହେଉଛି ଆମର ଲାଞ୍ଚ ଖାଇ ପିଇ ସାରିଲା ପରେ ମୋ ବର କହୁଛନ୍ତି ଗୁଡ଼ୁ ତମେ ଆଜି ଆଉ ଆଜିକାଲି ଚାଟ୍ ବନଉ କେତେ ସୁନ୍ଦର ଖାଇବାକୁ ଦେଲି ପୋଟଳ ଭଜା କରିକି ସବୁ କରିକି
ତାପରେ ମୋତେ କହୁଛନ୍ତି ତମେ ମୋତେ ଆଉ ଚାଟ୍ କରିକି ଦଉନ ଗୁପଚୁପ୍ କରିକି ଦଉନ ମୋତେ ସେ ପୁରୁଣା ଘରେ ଦଉଥିଲ ନୂଆ ଘରେ ଦଉନ ଆରେ ଚାଟ୍ ଗୁପଚୁପ୍ ଏସବୁ କରିବା ପାଇଁ ନା ସବୁବେଳେ ଚଟଣି ଥିବା ଦରକାର ଯେଉଁଟା ଖଟା ମିଠା ଚଟଣି ତାକୁ ବନା ସବୁ ବନେଇଲାକୁ ବହୁତ ପ୍ରିପେରେସନ୍ ଡିଫିକଲ୍ଟ ହେଇଯାଏ ତ ମୁଁ କହିଲି ହଉ ଆଗେ ମୁଁ ଚଟଣି ବନେଇ ସାରେ ଚଟଣି ବନେଇ ସାରିଲା ପରେ ଆଉ କୌଣସି ଚାଟ୍ ଫାଟ୍ ଇମିଡ଼ିଏଟ୍ ଆମେ ବନେଇ ପାରିବା ତ ସେଇଥିପାଇଁ ଏଇ ଆମର ତେନ୍ତୁଳିକୁ ଟିକେ ବତୁରେଇକି ରଖିଥିଲି ତାକୁ ଆଗେ ଚଟଣି ବନେ ମାନେ ସତ କଥା ଘରେ କେତେବେଳେ କ'ଣ ଖାଇବାକୁ ଇଚ୍ଛା ହବ ମଣିଷ ଜାଣିନି ଆଉ ଇଏ ସବୁ କ'ଣ କହିଲ ଲକଡାଉନ ପାଇଁ ମାନେ ଇଏ ସବୁ ହେଉଛି ବାହାରର ଖିଆଖିଆ ବେଶୀ କମିଯାଇଛି ତ ତ ସେଇଥିପାଇଁ ମାନେ ସମସ୍ତଙ୍କୁ ଏଗୁଡ଼ା ଖାଇବାକୁ ଇଚ୍ଛା ହେଉଛି ଆକ୍ଚୁଆଲି ନା ସିଏ ବହୁତ ରେୟାର ତାଙ୍କର ଖାଇବା ଇଚ୍ଛାଟା ବହୁତ କମ୍ ପ୍ରକାଶ କରନ୍ତି ଆଉ ମୋତେ ଲାଗେ କି ସେ ଯେଉଁ ମାନେ ଯାହା ଇଚ୍ଛା କରୁଛନ୍ତି ମୁଁ ତାଙ୍କୁ ଦିଏ ଖାଇବାକୁ କାହିଁକି ଯେ ଏତେ ପ୍ରକାର ମୁଁ ଆଇଟମ୍ ବନାଏ ସିନା କେବେ ସେ କହିନଥିବେ କି ଏଇଟା ବନାଅ ସେଇଟା ବନାଅ ଆଉ କିନ୍ତୁ ମୁଁ ଜାଣିଛି ତାଙ୍କୁ ଟିକେ ବେଶୀ ପସନ୍ଦ କ'ଣ କହିଲ ଘୁଗୁନି ଚାଟ୍ ହେଲା ସିଙ୍ଗଡ଼ା ଚାଟ୍ ଯେଉଁଟାକି ସବୁ ଛଣା ଛୁଣି ଯେଉଁଟାକି ବହୁତ ଟାଇମ୍ ଟେକିଂ ଜିନିଷ ଯାକ ତାଙ୍କୁ ବେଶୀ ପସନ୍ଦ ମୁଁ ସେଗୁଡ଼ା ବନାଏନି ମୋତେ ଭାରି କଷ୍ଟ ଲାଗେ ଗୋଟେ ଆଇଟମ୍ ଏକ ତ ଦେଖ ଗୋଟେ ଯଦି ଘରେ ଗୋଟେ ପାଞ୍ଚ ଛଅ ଜଣ ମେମ୍ବର ଥିଲେ ବନେଇଲ ସବୁ ମିଶିକି ଖାଇଲ ଠିକ୍ ଅଛି ଦୁଇଟା ମଣିଷ ପାଇଁ ଦିଦିଟା ସିଙ୍ଗଡ଼ା ଖାଇବ ଚାରିଟା ଚାରିଟା ସିଙ୍ଗଡ଼ା କରିବା ପାଇଁ ମୁଁ ଏତେ ଆଳୁ ତାର ସିଝେଇବି ଆଳୁର ମସଲା ବନେଇବି ତାକୁ ଗଢ଼ିବି ତାକୁ ବେଲିବି ତାକୁ ଛାଣିବି ତାପରେ ଘୁଗୁନି ତରକାରୀ କରିବି ତାକୁ ଖାଇବି ମୋତେ ଏମିତି ଫିଲ୍ ହୁଏ ଏତିକି ପରିଶ୍ରମ କରିବା ବଦଳରେ ସ୍ଵିଗିରୁ ଅର୍ଡ଼ର କର ଘରକୁ ପଳାଇ ଆସିବ ହଁ ଏଇ ଆମ ଓଡ଼ିଶା ଟେଷ୍ଟ ମିଳିବନି କ'ଣ କରିବା ହଉ ସେସବୁ ପ୍ରିପେରେସନ୍ ତ ଆଗକୁ ଚାଲିବ ତ ସେଥିପାଇଁ ମୁଁ ଆଗେ ଚଟଣିଟା ବନେଇଲି ଗୁଡ୍ ଇଭିନିଂ ତ ଆପଣମାନଙ୍କୁ ମୋର ରଜ ଭିଡ଼ିଓର ଯେଉଁ ଦେଖିଥିଲି ମୁଁ ମୋର ପାଉଁଜିଟା ଆଙ୍କଲେଟ୍ଟା ସେଇଟା ଆପଣମାନଙ୍କୁ ପସନ୍ଦ ଆସିଥିଲା ସେଇଟା ହେଉଛି ଏଇ ଆଙ୍କଲେଟ୍ ରାଇଟ୍ ଆକ୍ଚୁଆଲି ଏଇ ଆଙ୍କଲେଟ୍ଟା ହେଉଛି ଯେଉଁ ମହାରାଣୀ ନେକଲେସ୍ ନଥାଏ ତା'ର ଡିଜାଇନ୍ଟା ହେଲା ଏଇ ଯେଉଁ ଆଙ୍କଲେଟ୍ ଯାକ ନା ସବୁ ମୁଁ GRT ଲଲିତା ଯେଉଁମାନେ ବାଙ୍ଗଲୋର ରହୁଛନ୍ତି ସେମାନେ ସବୁ ଜାଣିଥିବେ ମାଲେସିଓରମରେ ଅଛି ମୁଁ ସବୁ ସେଇଠୁ କିଣେ ଆଉ ଗୋଟେ ଟିପ୍ସ ଦେବି ଆପଣମାନଙ୍କୁ ହେଲା ଆଉ ମୋର ନା ସବୁବେଳେ ଚଏସ୍ ନାହିଁ କି ବେଶୀ ପତଳା ପତଳା ନଥାଏ ମୋର ଟିକିଏ ମୋଟା ମୋଟା ଥାଏ ଟିକିଏ ଡିଫରେଣ୍ଟ ଡିଜାଇନ୍ ମୋତେ ଇଚ୍ଛା ମୋତେ ସେ ଘୁଙ୍ଗୁର ଘୁଙ୍ଗୁର ଏତେ ଲାଗିଥିବ ମୋତେ ଏମିତି ଏମିତି ହେଇଥିବ ମୋତେ ଏସବୁ ଏତେ ପସନ୍ଦ ହି ନାହିଁ ତ ମୁଁ ସେଥିପାଇଁ ଟିକିଏ ଏମିତି ଆଣ୍ଟିକ୍ କଲେକ୍ସନ୍ ଆଣେ ଯେତେବେଳେ ବି ଆପଣ ପାଉଁଜି ଆଣିବାକୁ ଯାଉଛନ୍ତି ମାର୍କେଟକୁ ଏଇଟା ହେଉଛି ମୋ ପର୍ସନାଲ୍ ଏକ୍ସପିରିଏନ୍ସ ଦେଖ ଯେମିତି ନର୍ମାଲ୍ ଯେଉଁ ପାଉଁଜିର କଲର୍ ଥାଏ ଶାଇନିଂ ଶାଇନିଂ କରୁଥିବ ଯେଉଁଟା ମାନେ ଯେଉଁଟା ରୂପାର କଲର୍ ସେଇ କଲର୍ ଯଦି ଆପଣ ପାଉଁଜି କିଣୁଛନ୍ତି ଆଉ ଡେଲି ୟୁଜ୍ କରୁଛନ୍ତି ଦେଖିବେ ସେ ପାଉଁଜିର କଲର୍ଟା ଚେଞ୍ଜ ହେଇଯିବ ମାନେ ନିଜର ସ୍କିନ୍ ହିସାବରେ ନିଜର ସ୍କିନ୍ ଯେଉଁ ଆମର ସ୍ୱେଟ୍ଟା ହୁଏ ସେଇ ହିସାବରେ ଡିପେଣ୍ଡ କରିକି ଆମର ଏଇ ପାଉଁଜିର କଲର୍ଟା ଚେଞ୍ଜ ହେଇଯାଏ ତ ଯଦି ଆପଣ ଆଣ୍ଟିକ୍ କିଣୁଛନ୍ତି ଆଣ୍ଟିକ୍ର ଯଦି ଆପଣ କିଣୁଛନ୍ତି ଟିକିଏ ସିଲଭର୍ ଠାରୁ ଅଧିକା ପ୍ରାଇସ୍ ଆସେ ବଟ୍ ନା ତା'ର କଲର୍ଟା ବିଲକୁଲ ଚେଞ୍ଜ ହୁଏନି ଯେମିତି ଏଇଟା ଏଇଟା ଦେଖନ୍ତୁ ଏବେକୁ କେତେ ବର୍ଷ ହେଲା ମୁଁ ବାହାଘର ବର୍ଷ କିଣିଥିଲି ହେଲା ମାନେ ମୁଁ ମୋର ଏଙ୍ଗେଜମେଣ୍ଟରେ ଏଇଟା ପିନ୍ଧିବାକୁ କିଣିଥିଲି ସେଇ ସେବେଠୁ ଆଜିକୁ 4 ବର୍ଷ ହେଲାଣି ସେବେଠୁ ମୋର ଏଇ ପାଉଁଜି ସେମିତି ହିଁ ଅଛି ମୁଁ ଆଜି ପର୍ଯ୍ୟନ୍ତ ତାକୁ ଧୋଇନି ମଧ୍ୟ ମୁଁ ଏଇଟାକୁ ୱାଶ୍ କରିବି ବୋଲି ସବୁ ବାହାର କରିଥିଲି ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ତ ସେଥିପାଇଁ ମାନେ ପ୍ରିଫର କରନ୍ତୁ ଆପଣ ସବୁବେଳେ ଯେତେବେଳେ ଡେଲି ୟୁଜ୍ ପାଇଁ ପାଉଁଜି କିଣିବାକୁ ଚାହୁଁଛନ୍ତି ଆଣ୍ଟିକ୍ କଲେକ୍ସନ୍ ଯାକ କିଣନ୍ତୁ ପାଉଁଜିର କଲର୍ ବିଲକୁଲ ଚେଞ୍ଜ ହେବନି ଆଉ ପାଉଁଜି ପିନ୍ଧିଲା ବେଳକୁ ବି ଆଟ୍ରାକ୍ଟିଭ୍ ଦେଖାଯାଉଥିବ ମୋର ଆହୁରି କେତେ ଗୁଡ଼ିଏ ଆଣ୍ଟିକ୍ ପାଉଁଜି କଲେକ୍ସନ୍ ଯାକ ସବୁ ଅଛି କହିବି କ'ଣ ବହୁତ ଅଛି ଆଉ ଗୋଟେ ହେଉଛି କ'ଣ କହିଲେ ଦେଖ ଇଏ ଆଙ୍କଲେଟ୍ ଏଇଟା ହେଉଛି ଆମର ସିଲଭର ଯେଉଁଟାକି ମୁଁ କହୁଥିଲି ହ୍ୱାଇଟ୍ ସିଲଭର ଯେଉଁଟା ଆର କଲର୍ ଟିକିଏ ଚେଞ୍ଜ ହେଇଛି ଟିକିଏ 4 ବର୍ଷରେ ଟିକିଏ ଚେଞ୍ଜ ହେଇଛି କାରଣ ମୁଁ ଏତେ ପିନ୍ଧିନି କାରଣ ବାହାଘରର ସେ ଯେଉଁ କେତେ ଗୋଟେ 15-20 ଦିନ ମୁଁ ଏଇଟା ପିନ୍ଧିଥିବି ଆଉ ତାପରେ ଧୋଇନି ମଧ୍ୟ କିନ୍ତୁ ଏଇଆ କି ବାଙ୍ଗଲୋରର ଯେଉଁ ସିଲଭର ନା ବିଲିଭ୍ କରିବିନି ବିଲକୁଲ ଏତେ କଳା ପଡ଼େନି ମୁଁ ଦେଖିଛି କମ୍ପେୟାର କରୁଛି ଆମର ଓଡ଼ିଶାରେ ଯେଉଁ ମୋ ଦିଦି ସବୁ ସିଲଭର କିଣନ୍ତି ମାନେ 15-20 ଦିନରେ ପାଉଁଜିର କଲର୍ ପୁରା ଚେଞ୍ଜ ହେଇଯାଏ ଆଉ ପ୍ରାଇସ୍ ତା'ର ମେକିଂ ଚାର୍ଜ ବହୁତ ହାଇ ଆଉ ଏଇଟା ଦେଖନ୍ତୁ ମୋର ଅଛି କେତେ 200 ଗ୍ରାମର ଅଛି ଏଇଟା ଖଣ୍ଡେ ନିୟର୍ ଟୁ 200 ଗ୍ରାମ ଥିବ ଆର ମାନେ ବିଲକୁଲ କଲର୍ ବି ଏତେ ଚେଞ୍ଜ ହେଇନି ଆଉ ଭଲ ଅଛି
मो हिसाब से कारण पाउजी गुरा रही रही कि भी कला ही जाए मोर कितना सेमती किसी है स्टिल मुझे काढ़ी मुझे टी धोदेवी यहाँ हूँ मोर बाहर पाउजी ये बाहर पाउजी दिन मिसी कि जाइए ये सुन ये खाली कहे गुडु एत मोटा गुडु एत मोटा कहीं जिते मोटा से पैसा ना मुना नेकलेस जाक मोटा मोटा सब आसी बाहर गोटे कथा कह ज्वेलरि दुकान गले मत बहुत गरीब गरीब फिल होगा मत ज्वेलरि दुकान गले सहित मत बहुत प्राउड फिल बोलिए कि कहे मत धन्यवे किनिदेवे से समय कि कह घर को आसगड़ा करेंगे साउथ इंडियन रोचे और जब सुना दुकान जाऊँगी मानते मैंने मत सब लगे कि मैंने कौन करते सुना ये कि मैंने डायजेस्ट कर पारे बजेट आमर गोटे 2 lakhs से रेंज रे कि गोटे सपिंग लक्ष टकर बजेट थी 10 lakhs मैंने से दुकान लगे कि मैंने ये टा ये सुना मानते कौन मानते आसूची किणुंच मैंने मैंने वन अफ द प्लेस जो मत जीवन गरीब फिल हुए ज्वेलरि दुकान भल कथ सत कथ एक्चुअली आम जब जाऊना लिटरली कह सुना दुकान जाइए कि रूपा दुकान जाओ जो जाओ झगड़ा हो मैंने आईदेस बाहर हो ना दुकान में आम मैंने बसीथ ना दिन जन सहित कथन थो झगड़ा करी सी कह तुम ये बड़ बड़ देखनी मुझे बड़ बड़ ही देखे कारण मोर ना मोर इयरींगस देख मोर सब बड़ बड़ मुझे छोट छोट इयरींगस बिलकुल पसंद ना मुझ बाहर कानर भी किनी जानते ना बिलिव करेनि 13 or 14 grams रेड बड़ कानर लंबाटा है मु आ गोटे ना मुझे गोटे कान एक्चुअली बाची थी रियली कह मो कान ना मो आखि लगे मत से कान ही दरकार ये जाइए मो सहित मुझ कहली बबलू कानटा देख सी कान मानने अजी पेंडी फुल भाया थाक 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 होगा से कान के आसला बबलू कह 75,000 कहला ना से कान पखापाखी है कि 25 grams रहा हेरे से डिजाइन टा मुझे फोटो देखी आपण मैं कौन होता से कान माय गॉड आउ नेकलेस गोटे देखी थी कोलकाता डिजाइन है भी पिंधिक पलि कौन कहबी यू ना देख मनीष सुना ये पिंधि पारे नहीं बट ये कि गोटे खुशी सब पार्टी फंक्शन एम बाहर करके गोल्ड पिंधि ओह आ गोटे सत कथ कह मो बो कौन करती मत मझे मझे ना जो पैसा सुविधा होता तो कि पैसा मत पठाऊ सुना कि मो बाहर जो चेन किणा मुदी कि जेहेतु बेंगलोर थी कह तू नहीं तार माप चुप देखिकी तू किदेव है मुझे हौले मत मम्मी के देते के गोटे भरीर ये करने फिंगरिंग है फिंगरिंग रोटे भरीर पैसा जहाँ थी से सुना रेट के 30,000 खंडे थी से हिसाब से मत देते मुझे ना आहरी 20,000 मिसेकी मोर जो बजेट दिखाई मोपाई बेकर किणवाप से पैसा काढ़ी कि डायमंड रिंग है ये कहते गोटे हो ठीक अच्छे तुमको भी डायमंड रिंग देवी आले से कौन कले जिते मुदी में मोर डायमंड लगी से डायमंड थी मुदी तुमको देवी मुझे कहे हौ हेल्ले गणिले से 15 डायमंड लगी छोट छोट डायमंड 15 लगी कहे हाँ ठीक अच्छे मुझे कहली बबलू मत 15 दिवन 15 को जोड़ी जो गोटिके आसप से दबो सी जो डायमंड सब देखिए जिते बड़ बड़ गोटे स्टोन डायमंड जाक बहुत कॉस्टली था है मुझे कहली मत से दरकार ए भाई से दुकान गलु है मुझे कहली मत बहुत इच्छा बबलू एम गोटे सिंगल स्टोन वाला डायमंड रिंग पिंधिया कहला जीआरटी रहा आउ कहीं गल सुना हिसाब रे टिके मोटा रिंग सहित तो सॉलिड बला तार डायमंड पड़ला कहले गुडु तुम्हार तो दी गुणा हो पार नहीं आज पर्यटन मत डायमंड रिंग देले ही ना अरे लॉकडाउन चलती ज्वेलरी दुकान के जाओ जी हेलो 2 वर्ष एनिवर्सरी लॉकडाउन रे पड़ला नहीं 2 वर्ष बर्थडे लॉकडाउन रे पड़ला नहीं हम कहले पर मोह माया छाड़ दियो कोरोना समय रे गोटे जिंस शिक्षा मिलला खाली खाइबा शांति रे रहिबा खाली रोसे करोसे कर खुशी दौ
तुम डायमंड पिंदी की जिप्पू कौन है? मुँह पिंदी भी घर है। घर? अब कौन? जितनी को सुना नहीं सोचे घरे पिंदो बाग था। खाली ये कि सुना मोबाइल की जी ना ही सब लॉक करे अपन मैंने कुआं दिन सुना देखिया को सुना एक्चुअली देखिया को था ना पब्लिक प्लेटफॉर्म रे अब मो पाखरे भी नहीं मोर सब जगह लॉक करे जैसे सुना अपना तो खाली जो चांदी दिन सोचा टिके रखी जी कतो इच्छा ले टिके पिंदी है बोले सब बड़ बड़ सुना तो मुझुअली सतरे मोर सब सुना जो कि सब कहानी मोर सुनार मानने बेकर कि गली मो बो मत कही गुड्डू एत ग्राम रेकर किणबू है सब झील को जीक देखी बांटिक तते भी सीटा देवी है तू सान बिल अधिका नबुनि है तू पैसा कमाऊ बिल अधिका किणबुनि पैसा को देखुबू जी समस्त ओजन दिखाई से दिजाव तते भी मुझे कहली हाउ ठीक अच्छे सुना दुकान को गले मत से किसी पसंद आसलानी ए बिलीव करूनी बैंगलोर पसंद ही आसवनी किसी पसंद आसलानी आ ये खाली मुंड कुंडूँ आ मैंने मुझे तो जी सुना कि सन्ध्या बेलू ऑफिस काम ऑफिस सरला आम जाइबू जो छटा डुआ कि रात साढ़े दसटा है आमको सफ्रु आसला बेलू आ मैं बार्गेनिंग चली थी मानते मेकिंग चार्ज चली थी आउ जोटा मत बो दी ग्राम दी भरी कही थोड़ा सीटा चारि भरी सामान आस दे ये कहे गुड्डु तुम कौन कर मम्मी काले देवे सतरे जो मु गोटे मत ना राणी हार मोटा मोटा बेकर हार ये किसी पसंद ना तो मत इच्छा कि गोटे चेन किणव सॉलिड चेन किणव से गोटे पेंडेंट थी कहीं तुम ड्रेस पिंधि पार शाढ़ी पिंधि पार जोटा तुम मल्टीपर्पज यूज करमती ज्वेलरी किण आउटा एड बड़ राणी हार केवल जगी थी मुझे कौन दिन शाढ़ी पिंधिकी कह बागर को जी तेज जा पिंधी आजिकल से ओडा हो कहीं तक टाणी नहीं जीव तो सेमती जिनस कहीं कर तो हेले मु कोन करछि मो किसे पर सुनना दरकार नै लाइफ ना सुनो बा हि जे सुनना बिना सुनना बावे सुनो हमो देश गोटे एमितिया सारा पृथ्वी रे लोक माने सारा हमो देश छोडा बाकी सारा देश पृथ्वी रे से माने सुनना किणंती फॉर किछि गोटे माने पर्पस पे माने कोनसी मैन्युफैक्चरिंग रे यूज होए कोनसी केमिकल रे यूज होए दुनिया प्रकार प्रोडक्शन लाइन रे यूज होए आम देश में खाली सुना किड़ा हुए घर केवल लकर रखा जाए गदा गदा पैसा से स्टक् करके नष्ट कराए वेस्ट सब इकोनोमी पूरा सुना किण की नष्ट लक्ष्मी को वेस्ट कह अच्छा वेस्ट ना बट ओके शुण मु कौन कह पेंडेंट पेंडेंट किरी रो मुझे गली ओडा मो बो गोटे गाड़ी तले पकेले आगे ये के ओजन अच्छे से ओजन किसी ना सब कमे है सब वेट कमे ज्वेलरी शोरूम गोल भी अच्छी मानते मस्त से पेंडेंट होते देखे सब स्टोरी गोटे भिडियोपरबी बहुत लंबा हो आमे मैंने जितने बाहर पर आसल हैदराबाद ये हैदराबाद थे ना हैदराबाद किसी दिन आसिक रही मंगत राय मंगत राय स्टोरी कथा कह भी नेक्स्ट वीडियो रे हैला काई कोले बहुत बड़ा हो जो उठी, जो उठी मते लुटिया को ताको चांस मिलछि ना ना मते कहिले ए पर कहि सस्पेंस सीक्रेट हैला मते कोन कहिले मु मंगत राय ने कि को पता से जा आ कोन मु डायमंड देबे केबे देबे मंगत राय रे जाय कि बाहागर केते मासे बंद कुड़े मासे खने इतियो बाहागर हैला कोन मासे मो बाहागर पर तो जाय हां मासे मासे भीतर ही आमे को बोलतलो बाहागर पर समस्त को घर बुलीतलो हैला बुलीतलो त हैदराबाद रे हमर पीसी पोर होंदे घर को भी आसीलु ये जो ऑफिस तरफ रोते होटेल से मुझे दस दिन रही से रहा मत सब जो बुलाती मुझे कहली मो हैदराबाद आर्ल तो नेबी नेबी ए भाई लोक सजेस्ट कले पर्ल नबु तो मंगत रायर आँ से मुझे देखेबी से भिडियो मानने मानने रूबी पर्ल गोल्ड सब मिक्सिक गोटे बड़ हार कि नेक्स्ट भिडियो देखेबी आपण मैं कारण से मो पाखे अच्छी आ वीडियो ये एंड करदे बबलू सॉरी सॉरी डार्लिंग बबलू वीडियो ये एंड करदे तुम एंड कर कौन कह बर्तमान मुझे रख नेक्स्ट टाइम गोटे इंटरेस्टिंग को सो वीडियो एंड करिया बर्तमान नेत्रमणि ये रोचा मो सहित आ गोटे नेक्स्ट वीडियो रे इंटरेस्टिंग वीडियो रे देखा मे बी मो सहित टिल देन हसरे खेलतु नाचरे गातु जहाँ भी करूँ निजर हेल्थ रेयर करूँ और कोरोना ठारु दूर रुंतु।
Bye bye. Bye bye. Thank you. Hi, this is Sarah Millie.